ଜାତୀୟ ମାନ୍ୟତା ପ୍ରାପ୍ତ ଘୋମସରୀ ଗୋ ପ୍ରଜାତି ଗୋବର ଓ ଗୋମୂତ୍ର ଗୁରୁତ୍ୱ ଉପରେ କର୍ମଶାଳା ଭାରତ ବର୍ଷରେ 50 ପ୍ରକାର ଗୋବଂଶକୁ ଜାତୀୟ ମାନ୍ୟତା ମିଳିଛି। ଦୁଧିଆଳି ଓ ହଳ ଲଙ୍ଗଳ ଉପଯୋଗୀ ଭାବେ ଦୁଇ ପ୍ରକାର ଭେଦ ହୋଇଅଛି। 10% ଦୁଧିଆଳି ଥିବାବେଳେ 90% ଗୋବଂଶ ଷ୍ଟ୍ର ବା ଡ୍ରାଫ୍ଟ ପଶୁଧନ ବୋଲି କୁହନ୍ତି ଓ ଏହି ଶ୍ରେଣୀର ଘୋମସରୀ ଗୋବଂଶ ଭାବେ ପରିଚିତ। ଜାତୀୟ ମାନ୍ୟତା ପ୍ରାପ୍ତ ଘୋମସରୀ ଗୋ ପ୍ରଜାତି ଗୋବର ଓ ଗୋମୂତ୍ର ଗୁରୁତ୍ୱ ଉପରେ ଏକ କର୍ମଶାଳା ଗୋବରା ବୁଢ଼ା କେନ୍ଦୁ ପୀଠଠାରେ ଆୟୋଜିତ ହୋଇଥିଲା। ଭଞ୍ଜନଗର କୃଷି ବିଜ୍ଞାନ କେନ୍ଦ୍ର କାର୍ଯ୍ୟକାରୀ ବୈଜ୍ଞାନିକ ସେତୁନ ଶତପଥୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱଦେଶୀ ଘୋମସରୀ ଗୋବଂଶ ଗୋବର ଅଞ୍ଚଳର କୃଷକ ଓ ଗୋପାଳଙ୍କ ବର ସଦୃଶ୍ୟ ଓ ଏହି ଗୋବର ଖତ ଦ୍ୱାରା ଜୈବିକ ଚାଷ ହୋଇଅଛି ଯାହାର ଉତ୍ପାଦନ ସ୍ୱାଦିଷ୍ଟ ଶୋଭାସିତ ଓ ଅନ୍ୟାନ୍ୟ ପନିପରିବା ଫଳମୂଳଠାରୁ ଅଧିକ ସମୟ ବିନା ଫ୍ରିଜ୍ରେ ରହିଥାଏ ଯାହା ଆମର ସ୍ୱାସ୍ଥ୍ୟ ବର୍ଦ୍ଧକ ଯାହା ଏଜନିତ କୃଷିଜାତ ପଦାର୍ଥ ବଜେଟ୍ର ଅଧିକ ଓ ନିରନ୍ତର ଚାହିଦା ଥିବା ହେତୁ ଘୁମୁଶ୍ରୀ ଗୋରପ୍ରଜାତି ସଂରକ୍ଷଣ ଓ ବିକାଶ ନିତ୍ୟାନ୍ତ ଜରୁରୀ ଓ ଏହି ଗୋବରକୁ ଜିଆ ଖତରେ ପରିଣତି କଲେ ଚାଷୀମାନେ ତାଙ୍କର ରୋଜଗାର ଦୁଇଗୁଣା ହେବ ଓ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ପ୍ରଶାନ୍ତ ପଣ୍ଡା ଯୋଗଦେଇ ଘୁମୁଶ୍ରୀ ଗୋପ୍ରଜାତି ଗୋବର ଜନିତ ପଞ୍ଚଗବ୍ୟ ଗୋମୂତ୍ର ଆଧାରିତ ସଞ୍ଜୀବନୀ ରସ ମାଧ୍ୟମରେ କମ୍ ଖର୍ଚ୍ଚରେ ବିଭିନ୍ନ ଫସଲର ରୋଗ ପୋକର ଉପଶମ ହୋଇପାରିବ ସେ ଉପରେ ଗୋପାଳ ଓ ଚାଷୀଙ୍କୁ ତାଲିମ ଦେଇଥିଲେ। ଘୋମସର ସରଡ଼ା ଓ ବେଲଗୁଣ୍ଠା ସର୍ବାଧିକ ଥିବା ଅଞ୍ଚଳରେ ଘୋମସରୀ ଗାଈକୋଠ ଯାହାର ଗୋପ୍ରାଣୀ 50 ବିଶିଷ୍ଟ ଗୋପାଳମାନେ ରଖିଥାନ୍ତି ଯାହାର କ୍ଷୀରଠାରୁ ଗୋବରରେ ଅଧିକ ପଇସା ପାଇଥାନ୍ତି ତେଣୁ ଏ ଉପରେ ଘୋମସରୀ ଗୋପ୍ରଜାତି ବିକାଶ ଓ ସଂରକ୍ଷଣ ସୁରକ୍ଷା ନିମିତ୍ତ ପ୍ରମୁଖ ପ୍ରକାଶ ଚନ୍ଦ୍ର ସାହୁ ଗୁରୁତ୍ୱ ଦେବା କଥା କହିଛନ୍ତି। ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ ଆରଫେସ ନ୍ୟୁଜ। ସାର୍ ଆପଣ ପରିଚୟ ପ୍ରଦାନ କରନ୍ତୁ, ଆଜିର ବୈଠକରେ କ'ଣ ଆଲୋଚନା ବିଷୟ ଥିଲା? ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପଣ୍ଡା, ମୁଁ କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗରରେ ରୋଗପୋକ ବିଭାଗର ବିଶେଷଜ୍ଞ ଅଛି। ଆଜି ଯେଉଁ ଘୁମୁଶ୍ରୀ ପ୍ରଜାତିର ଯେଉଁ ଆମର ଏଇ ସମ୍ମିଳନୀଟା କରାହେଇଥିଲା ଏଥିରେ ଆମର ଘୁମୁଶ୍ରୀ ଗାଈର ଯେଉଁ ଉପକାରିତା ଅଛି ତା ବିଷୟରେ ଆମର ଆଲୋଚନା କରାହେଇଥିଲା। ବିଶେଷ କରି ଆମର ଯେଉଁ ଦେଶୀ ଗୋବର ଅଛି ତାକୁ ନେଇକି ଆମେ ଯେଉଁ ପଞ୍ଚଗବ୍ୟ ତିଆରି କରିବା ଯେଉଁଟାକି ଆମର ଫସଲର ବିଭିନ୍ନ ପ୍ରକାର ରୋଗ ପୋକ ଅଛି ତାକୁ ପରିଚାଳନା କରିବା ସହାୟକ ହେଉଛି। ତାକୁ କେମିତି ପ୍ରସ୍ତୁତ କରିବା, ତାକୁ ବ୍ୟବହାର କରିବା ସେ ଉପରେ ଆମର ତାଲିମ ଦିଆଯାଇଥିଲା। ତା ସହିତ ଆମର ଯେଉଁ ସମୟରେ ଆମର ବିଶେଷ କରି ଖରାଦିନରେ ଗାଈମାନଙ୍କୁ ଖାଦ୍ୟ ଆମର ଘାସ ଅଭାବ ହେଉଛି ସେ ତାକୁ ଆମେ ପରିଚାଳନା କରିବା ପାଇଁ ଆମେ ଘାସ ଚାଷ କରିବା, ଯେଉଁ ଅନାବନା ଆମର ଜମି ଅଛି ସେଇଠି ଆମେ ଘାସ ଚାଷ କରିପାରିବା, ଯେଉଁ ସମୟ ଯାହାଦ୍ୱାରା ଆମେ ସେଇଠୁ ଆମେ ଘାସ ଆଣିକି ଗାଈକୁ ଦେଇପାରିବା। ତା ସହିତ ଆମର ଏଜୋଲା ଚାଷ କଲେ ଆମେ ଯେଉଁ ଗାଈର ଯେଉଁ ଖାଦ୍ୟ ସମସ୍ୟା ଅଛି ସେଇଟା ମଧ୍ୟ ଆମର ପରିଚାଳନା ହୋଇପାରିବ। ଏଣୁ ଆମେ ଯଦି ଘୁମୁଶ୍ରୀ ଗାଈ ପ୍ରଜାତି ରଖିବା ତାହେଲେ ଆମର ଯେଉଁ ଆମର ଖାଦ୍ୟ ସମସ୍ୟା ଅଛି ଆମର ଗାଈ ଯେତେବେଳେ ଖାଦ୍ୟ ମିଳୁନି ସେତେବେଳେ ଆମେ ଘାସ ଦେଇକି ତାକୁ ଆମେ ପରିଚାଳନା କରିପାରିବା, ଆଉ ଯେଉଁ ଗୋବର ମିଳିବ ତାଦ୍ୱାରା ପଞ୍ଚଗବ୍ୟ ଆମେ ପ୍ରସ୍ତୁତ କରିକି ଆମେ ଫସଲ ପ୍ରୟୋଗ କଲେ ରୋଗ ପୋକ ଆମର କମିବ। ତା ସହିତ ଆମର ବର୍ତ୍ତମାନ ଯେଉଁ ମାଟିରେ ଆମର ଧୀରେ ଧୀରେ ମାଟିର ସ୍ୱାସ୍ଥ୍ୟ ଖରାପ ହେଉଛି, ଆମେ ଯଦି ଦେଶୀ ଗାଈର ଗୋବର ପକାଇବା ତାହେଲେ ଆମର ମାଟିର ଯେଉଁ ଅଣୁଜୀବ ସଂଖ୍ୟା ଅଛି ସେଇଟା ବଢ଼ିବ, ତାଦ୍ୱାରା ମାଟିର ସ୍ୱାସ୍ଥ୍ୟ ଠିକ୍ ରହିବ। ଏବଂ ସରକାର ବର୍ତ୍ତମାନ ଯେଉଁ ଆମର ଜୈବିକ ଚାଷ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ତେଣୁ ନିହାତି ଭାବରେ ଆମେ ଯଦି ଦେଶୀ ଗାଈ ଆମେ ନ ରଖିବା ତାହେଲେ ଆମେ ଆଉ ଜୈବିକ ଚାଷ କରିପାରିବା ନାହିଁ। ଆଗାମୀ ଦିନରେ ଜୈବିକ ଚାଷ ପାଇଁ ଆମେ ଘୁମୁଶ୍ରୀ ପ୍ରଜାତିର ଗାଈ ନିହାତି ଭାବରେ ଆମର ତା'ର ଡିମାଣ୍ଡ ଅଧିକ ରହିବ, କାରଣ ଜୈବିକ ଚାଷ କଲେ ଆମକୁ ନିହାତି ଭାବରେ ଗୋବର ଉପରେ ଅଧିକ ଆମକୁ ନିର୍ଭର କରିବାକୁ ପଡ଼ିବ। ଗୋବରରୁ ହିଁ ପ୍ରସ୍ତୁତ ଆମକୁ ବିଭିନ୍ନ ପଦାର୍ଥକୁ ଆମେ କୃଷିରେ ପ୍ରୟୋଗ କରିବା, ଯେମିତିକି ଆମର ଗୋବର ପଞ୍ଚଗବ୍ୟ କରିବା, ଜିଆ ଖତ କରିବା, କମ୍ପୋଷ୍ଟ କରିବା, ତା'ର ଗୋମୂତ୍ରଗୁଡ଼ାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଆମେ ଗୋବର ବିଭିନ୍ନ ପଦାର୍ଥକୁ ଆମେ ବ୍ୟବହାର କଲେ ଆମର ମାଟିକୁ ଆମେ ଖାଦ୍ୟ ଦେଇପାରିବା, ତା ସହିତ ରୋଗ ପୋକ ପରିଚାଳନା କରିପାରିବା।